ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଫସିଗଲେ ବହୁ ଚର୍ଚ୍ଚିତ ୟୁଟ୍ୟୁବର ବର୍ଷା ସାହୁ। ତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବର୍ଷା ସାହୁ କୁଆଡ଼େ ଲୋକଙ୍କଠୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। 3000 ମାଗୁଛନ୍ତି। ପ୍ରଥମେ କହୁଛନ୍ତି, 3000 ଦିଅ ଆଉ 25,000 ନିଅ। 3000 ନେଲା ପରେ ପୁଣି ଆହୁରି ଟଙ୍କା ମାଗୁଛନ୍ତି। ଇନଷ୍ଟା ଆକାଉଣ୍ଟରେ ସେ ପିହୁ ରାଠୋର କହିବା ଅନୁସାରେ ଟ୍ରେଣ୍ଡିଂ ଆପ୍ର ଆଡ଼୍ ଦେଇଥିଲେ, ଯେଉଁ ଆଡ଼୍କୁ ଦେଖି କିଛି ଲୋକ ସେ ଟ୍ରେଣ୍ଡିଂ ଆପ୍ରେ ପଇସା ଲଗାଇଥିଲେ। କିନ୍ତୁ ସେଠି କିଛି ପଇସା ମିଳିନଥିଲା। ବହୁତ ଲୋକଙ୍କ ପଇସା ସେ ଟ୍ରେଣ୍ଡିଂ ଆପ୍ରେ ଚାଲି ଯାଇଥିଲା। ସେଇ ଲୋକମାନେ ବର୍ଷା ସାହୁଙ୍କୁ ସେଇ ଇନଷ୍ଟା ଆଇଡ଼ିରେ ମେସେଜ୍ କରିଥିଲେ। ବର୍ଷା ସାହୁ ତାଙ୍କ ସହିତ ଚାଟ୍ ବି କରିଥିଲେ। କିନ୍ତୁ ବର୍ଷା ସାହୁ ପଇସା ନେଲା ପରେ ବ୍ଲକ୍ କରିଦେଇଥିଲେ। ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ସେହି ଆପ୍ରେ ଇନଭେଷ୍ଟ କରିଥିବା କିଛି ବ୍ୟକ୍ତି। ଏସବୁକୁ ନେଇ ଏବେ ବର୍ଷା ସାହୁ କହୁଛନ୍ତି ଯେ ମୁଁ କିଛି କରିନି, ମୁଁ ପଇସା କାହାର ଖାଇନି, ମୁଁ ପଇସା ନେଇନି। ମୋ ନାଁରେ ଷଡ଼ଯନ୍ତ୍ର କରାଯାଇଛି, ମୋତେ ବଦନାମ କରାଯାଇଛି। କେତେବେଳେ କହୁଛନ୍ତି ମୁଁ ସେ ଭିଡ଼ିଓ କରିନି, କେତେବେଳେ କହୁଛନ୍ତି ମୁଁ ଡେମୋ ଦେଇଥିଲି। ସେହି ଭିଡ଼ିଓକୁ ପିହୁ ରାଥୋଡ଼ ସେଇ ଇନଷ୍ଟା ଆଇଡ଼ିରେ ଅପଲୋଡ଼ କରିଛି। ପିହୁ ରାଠୋର ସବୁ ପଇସା ନେଇଛି। ସେଇ ଆଡ଼୍ ପାଇଁ ମୋତେ ପଇସା ବି ସେ ଦେଇନି। ମୋତେ ଫସେଇ ଦେଲା ପିହୁ ରାଠୋର, ମୋତେ ବଦନାମ କରିଦେଲା। ମୁଁ କାହାରି ପଇସା ଖାଇନି, ମୋତେ ଏମିତି କୁହନି ବୋଲି ସେ ସଫେଇ ଦେଇଛନ୍ତି। ଭିଡ଼ିଓ ହଠାତ୍ ଗୋଟେ ଆଡ଼୍ ଆସିଲା। ତ ସେ କହିଲେ ଯେ ଭଲ, ସେଇଟା ତା ଦେହରେ ବେନିଫିଟ୍ ବି ଅଛି। ତାପରେ ମୁଁ ତାଙ୍କ ଆଇଡ଼ିକୁ ଫଲୋ କଲି। ତାପରେ ଦେଖିଲି, ଭିତରକୁ ଯାଇକି ଦେଖିଲା ପରେ ଦେଖିଲି ଯେ ସେ ଯେଉଁ ଗୋଟେ ରାଠୋର ନାମକ ଗୋଟେ ଇଏଟେ, ପିହୁ ରାଠୋର, ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତୁମେ 24,000 ପାଇବ, ବେନିଫିଟ୍ ପାଇବ। ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠାଇଲି ତାଙ୍କୁ। ପଠାଇଲା ପରେ କହିଲେ, 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ। 30 ମିନିଟ୍ସ କ୍ରସ୍ କଲା ପରେ ମୁଁ ଯେତେବେଳେ ଦେଖିଲି 35 ମିନିଟ୍ସ ହେଇଗଲା, ତ ବେନିଫିଟ୍ ଆସିଲାନି। ତ ମୁଁ ତାଙ୍କୁ ମେସେଜ୍ କଲି। ମେସେଜ୍ କଲା ପରେ ସେ ଆଉ ରିପ୍ଲାଏ ଦେଲେ ଯେ କହିଲେ ଏଥିରେ ଆପଣମାନେ କାହାକୁ ଦୋଷ ଦେବେ? ବହୁତ ଚର୍ଚ୍ଚିତ ୟୁଟ୍ୟୁବର ବର୍ଷା ସାହୁଙ୍କୁ ନା ପିହୁ ରାଠୋରଙ୍କୁ ନା ଯେଉଁମାନେ ସେହି ଭିଡ଼ିଓ ଦେଖି କିଛି ତଦାରଖ ନ କରି କମ୍ ସମୟରେ ଅଧିକ ପଇସା ପାଇବା ଲୋଭରେ ସେହି ଆପ୍ରେ ପଇସା ଇନଭେଷ୍ଟ କରିଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ଧନ୍ୟବାଦ।